moça, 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 moça. କାହିଁକି ତୁ ମତେ ତୋର କାମୁଡ଼ି ଦଉଛୁ? ଏ ମଶା, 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 କାହିଁକି ମତେ ତୁ କାମୁଡ଼ି ଦଉଛୁ? ଏ ମଶା, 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 ମଶୁରୀ ଟାଙ୍ଗିଲି, ଧୂପ ମୁଁ ଦେଲି, ଧୂପ ମଶୁରୀ ଟାଙ୍ଗିଲି, ଧୂପ ମୁଁ ଦେଲି, ତଥାପି ତୁ ମତେ ଛାଡ଼ୁନାହୁଁ କାହିଁକି? ଏ ମଶା, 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 କାହିଁକି ମତେ ତୁ କାମୁଡ଼ି ଦଉଛୁ? ଏ ମଶା, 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 ଧୂପ ମୁଁ ଦେଲି, ଗୁଡ୍ ନାଇଟ୍ ଲଗେଇଲି, ଧୂପ ମୁଁ ଦେଲି, ଗୁଡ୍ ନାଇଟ୍ ଲଗେଇଲି, ତକ୍ତାରେ ପଡ଼ିଲେ ପୁଣି କତରେ ମୁଁ ଆଉ କ'ଣଟା ଦେବି? ଆରେ କ'ଣଟା ଦେବି? କ'ଣଟା ଦେବି? ଆରେ କ'ଣ ଦେଲି? ଝୁଣା ଧୁଆଁ ଦେଲି, ଝୁଣା ଧୁଆଁ ଦେଲି, ତଥାପି ତୁ ଗଲୁ ନାହିଁ ଉଡ଼ି। ଏ ମଶା, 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 କାହିଁକି ମତେ ତୁ କାମୁଡ଼ି ଦେଲୁ ରେ ମଶା? କାହିଁକି ଏତେ ରକ୍ତ ଖାଇଦେଲୁ ରେ ମଶା? ମଶା, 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 ମତେ ଯଦି ମ୍ୟାଲେରିଆ ରୋଗ ତ ହବ, ମୋ ମାମା ମତେ କେତେ ଜଗିବ? ମତେ ଯଦି ମ୍ୟାଲେରିଆ ରୋଗଟା ହବ, ମୋ ମାମା ମତେ ଆଉ କେତେ ଜଗିବ? ତୁ ମତେ କାହିଁକି ରୋଗୀ କରିଦେଲୁ? ମଶା, ମଶା, କେତେ ଇଞ୍ଜେକ୍ସନ ନେମି, କେତେ ଔଷଧ ଖାଇବି, କେତେ ଇଞ୍ଜେକ୍ସନ ନେମି, କେତେ ଔଷଧ ଖାଇବି? ଆରେ ମଶା ବୁଝୁନୁ କାହିଁକି ତୁ ଆସିଲୁ ଯାହା ତୋରେ ଉଡ଼ି? ମଶା, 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 ଯାରେ ତୁ ଉଡ଼ି, ମଶା, ମଶା।